ସବୁଠାରୁ ବଡ଼ କଥାଟି ହେଲା, ଯେଉଁଟାକି କଂଗ୍ରେସ ଦଳର ଲୋକମାନେ ବୁଝିପାରୁନାହାନ୍ତି, ଭାରତରେ କେହି ବୁଝିପାରୁନାହାନ୍ତି, ଓଡ଼ିଶାରେ ତାହା ବହୁ ଦିନରୁ ସଫଳ ହୋଇଯାଇଛି। ମୋତେ ସିନା ହରାଇବାକୁ ଥିଲେ କିଏ, ମୁଁ ହାରିବି, ମୁଁ ଜିତିବି କିପରି? ମୋତେ ହରାଇବାକୁ କେହି ନାହାନ୍ତି, ମୋତେ ହରାଇବ କିଏ? ଯାହାକୁ ମୁଁ ହରାଇବାର ସମ୍ଭାବନା ଦେଖିଲି ତାକୁ କୁଣ୍ଢେଇ ପକେଇବି। ବର୍ତ୍ତମାନ ଆମେ ଖବରକାଗଜ ବାଲା ପାଉଛୁ କଂଗ୍ରେସ ଦଳର ନଅ ଜଣ ଯାକଙ୍କର ନା ଆଲୋଚନା ହେଉଛି କେବେ ବିଜେଡିରେ ମିଶିବେ, ବିରୋଧୀ ଦଳର ନେତାଙ୍କ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ। ଆଉ ବିଜେପି ଆଉ ଦଳ ହେଇକି ଓଡ଼ିଶାରେ ଅଛି ବୋଲି ତ ମୁଁ ଭାବୁନାହିଁ, ଦଳ ହିଁ ନାହିଁ। ଆପଣ ଗଣତନ୍ତ୍ର କଥା କହୁଛନ୍ତି, ଆମର ଗୋଟିଏ, ଆମେ ଏକମାତ୍ର ଦଳ, କେବଳ ଆମ ନେତାଙ୍କୁ ଓଡ଼ିଶାବାସୀ ଭଲ ପାଆନ୍ତି ଏବଂ ତାକୁ ଆଖିବୁଜା ସମର୍ଥନ କରନ୍ତି। ସେ ଥିଲା ପର୍ଯ୍ୟନ୍ତ ତୁମେ ଆମ ଉପରେ ଟିପ ଦେଇ ପାରିବ ନାହିଁ, ତୁମେ ଯେତେ ଆଲୋଚନା କରୁଛ କିଛି ଫଳ ପଡ଼ିବନି, କେବଳ ତୁମେ ସବୁ ଉପରେ ଅଛ, ଏଠି ଆଲୋଚନା କରୁଥିବ ସନ୍ଧ୍ୟାବେଳେ, ଆଜି କ'ଣ ଆଲୋଚନା ହେଲା କିରେ ମୁକିମ ଭାଇ, କାହିଁକି ସେଥିରେ ମାତିଛ, ପଳେଇ ଆସ। ବାରମ୍ବାର ଯେତେବେଳେ ଆପଣ ପ୍ରତ୍ୟକ୍ଷ ଥିବେ ଆପଣ କ'ଣ କରିବେ, ଚାଲ, କିଛି ତ କ୍ଷମତାକୁ ଆସିଲେ ସିନା କିଛି କରିବ, ନିର୍ବାଚିତ ହେଲେ ସିନା କିଛି ଏମଏଲଏ ଫଣ୍ଡ ବାଣ୍ଟିବ ନା କିଛି କରିବ। ତେଣୁ ଆଜି ଆମ ରାଜନୀତିମାନଙ୍କରେ ଲକ୍ଷ୍ୟ କରିବାର କଥା, 2014 ନରେନ୍ଦ୍ର ମୋଦିଙ୍କର କ'ଣ ଥିଲା ସ୍ଲୋଗାନ, ଏଇଟା କେବଳ ଓଡ଼ିଶା ପାଇଁ କହୁନି, ନରେନ୍ଦ୍ର ମୋଦିଙ୍କ ସ୍ଲୋଗାନ କ'ଣ ଥିଲା, କଂଗ୍ରେସ ମୁକ୍ତ ଭାରତ। କଂଗ୍ରେସ ମୁକ୍ତ ଭାରତ ମାନେ କ'ଣ, ଦଳ କହିଲେ ଗୋଟିଏ ଦଳ। ମୁଁ ଆଜି ଦୈବାତ ଆକ୍ସିଡେଣ୍ଟାଲି ୟୁଟ୍ୟୁବ୍ ଦେଖିଲା ବେଳକୁ 1953 ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଇଂଲଣ୍ଡ ଯାଇଥିଲେ, 1953 ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଟିଭିର ସାମ୍ନା କଲେ ଇଂଲଣ୍ଡରେ। ସେହି ଟିଭିରେ ସେତେବେଳର ପ୍ରବୀଣ ସାମ୍ବାଦିକମାନେ ନେହେରୁଙ୍କୁ ମଧ୍ୟ ପ୍ରଶ୍ନ ପଚାରୁଥିଲେ ଏବଂ ସେହି କଥାଟି ଦେଖିଲା ବେଳେ ଆଜି ଏ କଥାଟି ମୋର ମନେ ପଡ଼ୁଛି, ପ୍ରଧାନମନ୍ତ୍ରୀଙ୍କୁ ସେହି ସମାଲୋଚନା କରାଯାଉଥିଲା। 500 ଲୋକଙ୍କର ଲୋକସଭାରେ 350 ଊର୍ଦ୍ଧ୍ୱ କଂଗ୍ରେସ ଦଳ ଥିଲା, 150 ଥିଲା, ଭାଗ ଭାଗ ହୋଇକି ସେମାନେ ଥିଲେ। ସେହି କଥାଟି ସେ କହୁଥିଲା, ଆପଣଙ୍କର ତ ଅପୋଜିସନ୍ ନାହିଁ, ଆପଣ କେମିତି ନିଜକୁ ଡେମୋକ୍ରାସି ବୋଲି କହିବାକୁ ଚେଷ୍ଟା କରୁଛନ୍ତି। ନେହେରୁ ସେଇଠି ତାର ଉତ୍ତର ଦେଇଥିଲେ। ଆଜି ମଧ୍ୟ ଠିକ୍ ସେହି ପ୍ରସଙ୍ଗ, ପାର୍ଲାମେଣ୍ଟରେ ଗୋଟେ ରେକଗ୍ନାଇଜ୍, ଅପୋଜିସନ୍ ନାହିଁ, ଓଡ଼ିଶାରେ ଅପୋଜିସନ୍ ଅଛି ବୋଲି ମୁଁ ଅନୁଭବ କରୁନାହିଁ, କାରଣ ମୁଁ ବିଧାନସଭାରେ ଦେଖୁଛି ଅପୋଜିସନ୍ କେଉଁ ପ୍ରସଙ୍ଗ ନେଇ ଆଲୋଚନା କରୁଛି। ଆମେ ତ ଆପଣଙ୍କୁ ସବୁ ପ୍ରସଙ୍ଗରେ ସମର୍ଥନ କରୁଛୁ, ଆପଣ କେମିତି ଅପୋଜିସନ୍ କରିବେ? ବିଜେଡି ଦଳ ଯଦି ନରେନ୍ଦ୍ର ମୋଦିଙ୍କୁ ସବୁ ଜାତୀୟ ପ୍ରସଙ୍ଗରେ ସମର୍ଥନ ଦେଉଛି, ବିଜେପି ବାଲାଙ୍କ ଜିଭରେ ହାଡ଼ ଅଛି ଆମକୁ ଅପୋଜ କରିବା ପାଇଁ? ସମସ୍ତେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ନାଁରେ, ଖାଲି ରାଜନୀତି କରିବା ପାଇଁ ଭାଷଣ ଦେଇଦେବା। ତେଣୁ ଓଡ଼ିଶାରେ ରାଜନୀତିର ପରିଭାଷା ବଦଳିଛି, ଓଡ଼ିଶାରେ ଦଳୀୟ ସିଷ୍ଟମ ନାହିଁ।